ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସୁଦଶା ବ୍ରତର ଅନେକ ଅନେକ ଶୁଭେଚ୍ଛା। ସୁଦଶା ବ୍ରତ ଓଡ଼ିଆ ଘରର ବୋହୂମାନଙ୍କର ଏକ ପରିଚୟ। ଯଦି ଏହା କାହା ହାତରେ ସୁଦଶା ବ୍ରତ ବନ୍ଧା ହେଉଛି ଦେଖିବେ ନା, ଜାଣିବେ ଓଡ଼ିଆ ଘରର ବୋହୂ। ଏହି ବ୍ରତ ହିଁ ଆମର ପରିଚୟ। ଆସନ୍ତୁ ଦେଖିବା ସୁଦଶା ବ୍ରତର ପୂଜା। ପାଇଲିରେ ଆମେ ଚିତା ଲଗେଇକି ସିନ୍ଦୁର ଚନ୍ଦନ ବି ଦେଇ ଦେଇଛେ। କଳସ ଆମେ ଏଠି ବସେଇ ଦେଇଛେ। ହଳଦୀ ପାଣିରେ ଆମେ ବ୍ରତକୁ ବୁଡ଼େଇବା। ବ୍ରତ ବୁଡ଼େଇ ସାରିଲା ପରେ ଆମେ ବ୍ରତରେ ଗଣ୍ଠି ଦେବା। ଲକ୍ଷ୍ମୀଙ୍କର ଦଶ ନାମ କହିକି ବ୍ରତରେ ଗଣ୍ଠି ଦେବା। ଆସନ୍ତୁ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟେ ଯେ କମଳା, ଷଷ୍ଠ ଗଣ୍ଠିର ନାମ ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଚାଉଳ ଏବେ ରଖିବା। 10 ଗୋଟି ଧାନରୁ ଚାଉଳ ଛଡ଼େଇକି ଏବେ ପାଇଲି ଭିତରେ ତାକୁ ରଖିବା। ତାପରେ ପଞ୍ଚାମୃତ କରିକି ଠାକୁରଙ୍କ ଉପରେ ଛିଞ୍ଚନ କରିବା। ଏହିପରି ଭାବରେ ଛିଞ୍ଚନ କରିବା। ପ୍ରଥମ ଭୋଗ ଏବେ ରେଡ଼ି କରିବା। କଦଳୀ, ଛେନା, ନଡ଼ିଆ ପକେଇକି ଭୋଗ ଏବେ ରେଡ଼ି। ପୂଜା କରିବା ଚାଲନ୍ତୁ। ଆମର ପ୍ରଥମ ପୂଜା ସରିକି ଆଳତି ବି ସରିଲା। ସେକେଣ୍ଡ ପୂଜା ଆମର ହୁଏ ମଣ୍ଡା ପିଠା ଭୋଗ ହୁଏ। ପୂର୍ବ ଭିଡ଼ିଓରେ ଆମେ ମଣ୍ଡା ପିଠାର ପ୍ରସ୍ତୁତି ଦେଖିଥିଲେ। ଆମର ସେମିତି ମଣ୍ଡା ପିଠା ହୁଏ। ମଣ୍ଡା ପିଠା ଏଠି ଭୋଗ ଲାଗେ ଆମର। ଦେଖନ୍ତୁ, ମଣ୍ଡା ପିଠା ବି ରେଡ଼ି ହେଇଯାଇଛି। ତାପରେ ପୂଜା ବି ଆମର ସରିଲା। ମଣ୍ଡା ପିଠାର ପୂଜା, ସେକେଣ୍ଡ ପୂଜା ବି ସରିଲା। ଠାକୁରଙ୍କର ଦ୍ୱିତୀୟ ପୂଜା ଇଏ। ତାପରେ ପୂଜା ସରିଲା, ହାତରେ ବ୍ରତ ବି ବାନ୍ଧିଲୁ। ଆମ ଇଆଡ଼େ ସୁଦଶା ବ୍ରତ ଏମିତିକା ହୁଏ। ଆପଣଙ୍କ ସିଆଡ଼େ କେମିତି ହୁଏ, କମେଣ୍ଟରେ ଜଣେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।